ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ଆଜି ଆମେ ସକାଳୁ ସକାଳୁ, ମାନେ ସଂକ୍ରାନ୍ତି ଦିନ ସକାଳୁ ବାହାରି ଗଲୁ ମନ୍ଦିର ଦର୍ଶନ ଅଭିମୁଖେ। ପ୍ରଥମେ ଆସିଲୁ ବିଶ୍ୱନାଥ ମନ୍ଦିର, ଯୋଉଟାକି ଆମର ବଡ଼ବିଲିରେ ସ୍ଥିତ। ଆପଣମାନେ ଚାହିଁଲେ ଏଠାରେ ମହାଦେବକୁ ଦର୍ଶନ କରିପାରିବେ। ପୁଣି ଆମେ ଚାଲିଲୁ, ତ ଏବେ ଆମେ ଚାଲିଲୁ ଅଷ୍ଟଶମ୍ଭୁ ମନ୍ଦିର। ଅଷ୍ଟଶମ୍ଭୁ ମନ୍ଦିରରେ ଆପଣମାନେ ଦର୍ଶନ କରିପାରିବେ ଆଠ ଜଣ ମହାଦେବକୁ, ମାନେ ଆଠ ଜଣ ମହାଦେବଙ୍କ ଅବତାରକୁ। ଆପଣମାନେ ମୋର ଲଙ୍ଗ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଏବେ ଚାଲିଲୁ ଆମେ ଧ୍ୟାନପୀଠ। ତ ସେଠି ପଞ୍ଚସଖାଙ୍କ ଧ୍ୟାନପୀଠରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପୁରୀର ରୀତି କ୍ରାନ୍ତି, ସମସ୍ତ ପ୍ରକାରର ଜିନିଷ ଏଠାରେ ପାଇପାରିବେ। ତ ଏଠି ଯେପରିକି ଅଭଡ଼ା ହବା, ଧ୍ୟାନକୁଦରେ ଆଉ ଜଗନ୍ନାଥଙ୍କ ଦର୍ଶନ, ସବୁ କିଛି ସେମ୍ ଟୁ ସେମ୍ ଅଛି। ଆପଣମାନେ ଆସିଲେ ଦେଖିପାରିବେ। ଏଠି ଲକ୍ଷ୍ମୀଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ, ସମସ୍ତ ପ୍ରକାରର ଅଛନ୍ତି। ଦେଖିପାରୁଥିବେ ଆଜି ସଂକ୍ରାନ୍ତିରେ କେତେ ଭିଡ଼ ଦେଖାଉଛି। ତ ମୁଁ ଏଠି ବିମଳାଙ୍କ ମନ୍ଦିରରେ ଦର୍ଶନ କରିକି ଆସିଲି। ତ ଏଠି ମୁଁ ବାବାଙ୍କ ସହିତ ଟିକେ ଫଟୋ ନେଇଗଲି। ତାପରେ ଆମେ ପଞ୍ଚସଖାଙ୍କ ପୀଠ ମଧ୍ୟ ଦେଖିବା। ତ ପଞ୍ଚସଖାଙ୍କର ମୂର୍ତ୍ତି ମଧ୍ୟ ଏଠାରେ ସ୍ଥାପିତ ହେଇ ଅଛି। ଆପଣମାନେ ଏଠାରେ ଆସି ପଞ୍ଚସଖାଙ୍କ ଦର୍ଶନ ମଧ୍ୟ କରିପାରିବେ। ଏହା ପାଖରେ ଥିଲେ ବାସୁକି ନାଗ। ତ ତାପରେ ଜଗନ୍ନାଥଙ୍କର ଦର୍ଶନ କରିବା ଆପଣମାନଙ୍କ ପାଇଁ ସୌଭାଗ୍ୟ ବୋଲି ମୁଁ ଭାବୁଛି। ତାପରେ ଖରାବେଳ ଟାଇମ୍ ହେଇଯାଇଥିଲା, ତ ଆମେ ଆସି ପହଞ୍ଚିଗଲୁ ଆନନ୍ଦ ବଜାରରେ। ତ ଆନନ୍ଦ ବଜାରରେ ପୁରୀ ଭଳି ଅବଢ଼ା ମଧ୍ୟ ମିଳିଥାଏ। ଆପଣ ଥରେ ଆସି ଧ୍ୟାନକୁଦରେ ଥିବା ଅବଢ଼ାକୁ ଡେଫିନେଟଲି ଟ୍ରାଏ କରନ୍ତୁ, ଜାଣିପାରିବେ ପୁରୀର ଅବଢ଼ା ଭଳି ଏହାର ଟେଷ୍ଟ ଅଛି ନା ନାହିଁ। ଆଗକୁ ମଧ୍ୟ ଭିଡ଼ିଓ ବାକି ରହିଲା। ତ ଭିଡ଼ିଓ ପାଇଁ ଆପଣ ପାର୍ଟ 2 ଦେଖିପାରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ପାଇଁ ଲଙ୍ଗ ଭିଡ଼ିଓ ମଧ୍ୟ ଦେଖିପାରିବେ।